ଓମ୍ ସାଇରାମ। ସୋ welcome କରୁଛି ମୁଁ ମୋର ଆଉ ଏକ ଛୋଟ ମିନି ବ୍ଲଗ୍କୁ। ସୋ ଘରକୁ ଆସିଥିଲେ ଆମର ଜ୍ୱାଇଁ ପୁଅ। ତ ଘରକୁ ଜ୍ୱାଇଁ ପୁଅ ଆସିଛନ୍ତି ତ ମଟନ୍ଟା ନିହାତି। ତ ବାପା ଆଉ ବାପୁନର ଯେହେତୁ ଦୋକାନରେ ବହୁତ କାମ ଥିଲା, ସେ ଦୁଇ ଜଣ ଯାଇପାରିନଥିଲେ। ତ ଆମେ ହଜବେଣ୍ଡ ୱାଇଫ୍ ବାହାରି ଯାଇଥିଲୁ ସକାଳେ ସକାଳେ ମଟନ୍ ଆଣିବା ପାଇଁ। ତ ମଟନ୍ ଆଣିବାକୁ ପହଞ୍ଚିଗଲୁ ସେଠି। ମଟନ୍କୁ ଆମେ ଓଜନ କରିକି ମଟନ୍ ଘର ମଟନ୍କୁ ନେଇକି ଘର ଧରିଗଲୁ। ଦେନ୍ ରୋଷେଇର ପାଳି। ତ ଇଏ କହିଲେ କି ଆମେ ଚୁଲିରେ ରୋଷେଇ କରି ଖାଇବା, କାହିଁକିନା ଚୁଲିରେ ରାନ୍ଧିଲେ ଟିକେ ଟେଷ୍ଟି ଲାଗେ। ସବୁବେଳେ ତ ଗ୍ୟାସ୍ରେ ରୋଷେଇ କରି ଖାଉଛେ ନା। ତ ଆମେ ଚୁଲି ନେଇକି ରେଡ଼ି ହେଇକି ବାହାରି ଯାଇଥିଲୁ ଛାତ ଉପରକୁ ରୋଷେଇ କରିବା ପାଇଁ। ତ ସେଠି ସିଏ ଲାଗି ପଡ଼ିଥିଲେ ରୋଷେଇରେ। ମୁଁ ତାଙ୍କୁ ସବୁ ସଜବାଜ କରିକି ଦେଇଦେଲି, ତ ସିଏ ରୋଷେଇ କରିବାରେ ଲାଗି ପଡ଼ିଲେ। ଦେନ୍ ରୋଷେଇ ସରିଯାଇଥିଲା। ମୁଁ ତା ଭିତରେ ସେ ଗାଧୋଇବାକୁ ପଳେଇଥିଲେ। ମୁଁ ସମସ୍ତଙ୍କୁ ବାଢ଼ିକି ଖାଇବା ପାଇଁ ଦେଇଦେଇଥିଲି। ତ ଆମର ସମସ୍ତେ ବସିଯାଇଥିଲେ ସେଇ ଛାତ ଉପରେ ଖାଇବା ପାଇଁ। ତରକାରୀ ଏତେ ଟେଷ୍ଟି ହେଇଥିଲା, ତ ସମସ୍ତେ ତାଙ୍କୁ କହିଲେ କି ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ତ ତାଙ୍କ ଛାତିଟା ଆଉ ଟିକେ କୁଣ୍ଢେ ମୋଟା ହେଇଗଲା, ଆଉ କ'ଣ। ଦେନ୍ ଖାଇ ପିଇକି ସେ ଶୋଇପଡ଼ିଥିଲେ। ଶୋଇକି ଉଠିକି ଆମେ ଟିକେ କସମ୍ବ ମେଳା ପଡ଼ିଥିଲା, ତ ବାହାରିଲୁ ଆମେ କସମ୍ବ ବୁଲି ଯିବା ପାଇଁ। ତ ଯେହେତୁ ଦିଦି ଆଉ ମୋ ଜିଜୁ ବି ଘରେ ଥିଲେ, ତ ଆମେ ଦୁଇ ଭଉଣୀ ଦୁଇ ସଡ଼ୁ ଚାଲିଲୁ କସମ୍ବ ମେଳା ବୁଲି ଯିବା ପାଇଁ। ଦିଦିର ଗୋଡ଼ ଫ୍ରାକ୍ଚର୍ ହେଇଥିଲା, ତ ସେ ଠିକ୍ସେ ଚାଲି ପାରୁନଥିଲା। ତ ସେ ତା ବାଡ଼ି ଧରିକି, ତା ବାଡ଼ି ସାହାଯ୍ୟରେ ଜିଜୁକୁ ଧରି ଧରି ଚାଲୁଥିଲେ, ଆଉ କ'ଣ। ତ ଆମେ ମେଳା ବୁଲାବୁଲି କଲୁ। ତ ତା ଭିତରେ ଟିକେ ଫଟୋ ଫଟୋ ସୁଟ୍ କରିଦେଲୁ, ଆଉ କ'ଣ। ମୁଁ ଯୁଆଡ଼େ ଯିବି ତ ଆଗେ ଫଟୋ ଭିଡ଼ିଓ ମୋର ଦରକାର, ଆଉ କ'ଣ। ସୋ ରହୁଛି, ବାଏ ବାଏ, ଟେକ୍ କେୟାର।